ଦେବ ଶ୍ରାବଣ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଭାରତରେ ଜଣେ ମହାନ ସନ୍ଥଙ୍କର ଅଭ୍ୟୁଦୟ ହୋଇଥିଲେ। ସେ ହେଉଛନ୍ତି ପରମହଂସ ଶ୍ରୀମତ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବ ଏବଂ ସେ ଭାରତର ମହାନ ସନ୍ଥ ଶ୍ରୀ ବାମାଚରଣ ମହାରାଜଙ୍କର ଜଣେ ମହାନ ଶିଷ୍ୟ ଏବଂ ସର୍ବସାଧାରଣ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଶିକ୍ଷା ବୈଦିକ ମାର୍ଗ ଭକ୍ତି ମାର୍ଗର ସମନ୍ୱୟରେ ବିଭିନ୍ନ ପ୍ରକାର ଦୈନନ୍ଦିନ ଜୀବନରେ ଜଣେ ମନୁଷ୍ୟ ନିଜର କର୍ତ୍ତବ୍ୟ ସମ୍ପାଦନ ସହିତ କିପରି ଭାବରେ ଭଗବତ ଉନ୍ମୁଖୀ ହୋଇପାରିବ ସେଥିପାଇଁ ସେ ସୁନ୍ଦର ଭାବରେ ଉପଦେଶମାନ ପ୍ରଣୟନ କରିଛନ୍ତି। ନିଜର ବ୍ୟକ୍ତିଗତ ଜୀବନରେ ଜ୍ଞାନ ମାର୍ଗରେ ଭକ୍ତି ମାର୍ଗରେ ପ୍ରେମ ମାର୍ଗରେ ତନ୍ତ୍ର ମାର୍ଗରେ ଶ୍ରୀ ଭଗବତ ସାଧନା କରିଛନ୍ତି ଏବଂ ତଦନୁସାର ସିଦ୍ଧି ଲାଭ କରିଛନ୍ତି। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ସମର୍ପିତ ସଂସ୍ଥା ଯିଏ ସାରସ୍ୱତ ସଂସ୍ଥା ନାମରେ ଭାରତର ବିଭିନ୍ନ ସ୍ଥାନରେ ପ୍ରସିଦ୍ଧ ଅଟନ୍ତି ଏବଂ ଭାରତର ବାହାରେ ମଧ୍ୟ ସାରସ୍ୱତ ସଂସ୍ଥା ଏବଂ ତାଙ୍କର ବିଭିନ୍ନ ପ୍ରକାର ଶିକ୍ଷା ଶିଷ୍ୟମାନେ ବିଭିନ୍ନ ସ୍ଥାନରେ ଅଛନ୍ତି। ତେଣୁ ଏହିପରି ଭାବରେ ଯେଉଁ ଜଣେ ମହାନ ସନ୍ଥଙ୍କର ଆବିର୍ଭାବ ତିଥି ଅବସରରେ ଆମେ ତାଙ୍କ ପାଦ ପଦ୍ମରେ ପ୍ରଣାମ ଜଣାଉଛୁ।